बहुत किछि वर्ष हेलाणी एई 10 वर्ष पाखापाखि ହେଇଗଲାଣି ଆମେ ସମସ୍ତେ ଗୋଟେ କମ୍ପ୍ଲେନ୍ ସବୁବେଳେ କରୁଥିଲୁ କି ଓଡ଼ିଆ ଫିଲ୍ମ ଭଲ ଆସୁନି, ସବୁବେଳେ କପି ହେଉଛି, ଯୋଉଟା ସତ ବି। କାହିଁକିନା ଓଡ଼ିଆ ଫିଲ୍ମ ବହୁତ କପି ହେଉଥିଲା, ଅଲଗା ଇଣ୍ଡଷ୍ଟ୍ରିରୁ ନେଇ କପି କରୁଥିଲେ, ଯାହାଫଳରେ ଲୋକମାନେ ଦେଖୁନଥିଲେ। କିନ୍ତୁ ଏବେ ଗୋଟେ ଏମିତି ଫିଲ୍ମ ଅଛି ଯୋଉ ଫିଲ୍ମ କପି ହେଇନି, ଡକୁମେଣ୍ଟାରୀ ଗୋଟେ ଫିଲ୍ମ, ସେଟା ଡକୁମେଣ୍ଟ ଉପରେ ହେଇଛି। ଆପଣ ସେ ଫିଲ୍ମ ଦେଖନ୍ତୁ, ଦମନ ବୋଲି ଫିଲ୍ମଟେ। ଲୋକ କ'ଣ କରୁଛନ୍ତି ନା କହୁଛନ୍ତି କି ବେଶୀ ହାଇପ୍ ହେଇଯାଉଛି ମୁଭି। ହାଇପ୍ କିଛି ନାହିଁ ଆଜ୍ଞା, ଆପଣ ସେ ଫିଲ୍ମ ଦେଖନ୍ତୁ ତାପରେ ଜଜମେଣ୍ଟ କରନ୍ତୁ। ଆପଣ ଫିଲ୍ମ ନ ଦେଖିକି ଜଜମେଣ୍ଟ କରୁଛନ୍ତି। ଆଉ କିଛି ଅଛନ୍ତି ୟୁଟ୍ୟୁବର ମାନେ, ସେମାନେ ୟୁଟ୍ୟୁବରେ ଆଣିକି ଫିଲ୍ମ ଲିକ୍ କରୁଛନ୍ତି। ପ୍ଲିଜ୍ ଲିକ୍ କରନ୍ତୁନି, ଆପଣ ତାଙ୍କ କଷ୍ଟ ବୁଝିପାରିବେନି ଯେଉଁମାନେ ଫିଲ୍ମ କରିଛନ୍ତି ସେ ଅଞ୍ଚଳକୁ ଯାଇକିନା। ପ୍ଲିଜ୍ ଅଡ଼ିଏନ୍ସକୁ ଏତିକି ରିକ୍ୱେଷ୍ଟ କି ଆପଣ ଫିଲ୍ମ ଥରେ ଦେଖନ୍ତୁ, ତାପରେ କୁହନ୍ତୁ କି ଓଡ଼ିଆ ଫିଲ୍ମ କେମିତି ହେଇଛି। ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଖାଲି ଆପଣ ଥରେ ଫିଲ୍ମ ଦେଖନ୍ତୁ ପ୍ଲିଜ୍।